ହାଏ, ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ମୋର ମିନି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏ ଆମର ଦେଖନ୍ତୁ, ଗୋଟେ ପିଲା ଗ୍ୟାସ୍ ସରିଯାଇଛି, କିଛି ଖାଇବା ବନଉନାହାନ୍ତି। କ'ଣ କେମିତି କରିବ କେଜାଣି ଭାଇ? ଭୋକ ଉପାସରେ ମରିବାକୁ ପଡ଼ୁଛି ଆଜି। ଦେଖନ୍ତୁ, ଆମର ଗ୍ୟାସ୍ କେମିତି ଓଲଟେଇକି ଭାଇ ରଖିଛନ୍ତି। ବାହାରେ ରହିଲେ ଏଇଟା ହିଁ ଗୋଟେ କଷ୍ଟ। ଆରେ, କିଛି ହିଁ ଟୋଟାଲି ନାହିଁ। ଏଇଟା ଗୋଟେ ରୁଟି ପଡ଼ିଛି କାଲିର, ପିମ୍ପୁଡ଼ି ଟୋଟାଲି। ଆଉ ଏଠି ତ କିଛି ନାହିଁ, ଆଉ ଏଠି ବି ନାହିଁ। କ'ଣ କରିବା ଆଉ ଖାଇବାକୁ? ଭାଇ, ବାହାରେ ରହିଲେ ହିଁ ଏଇଆ ହିଁ କଷ୍ଟ। ଆଉ ପନିପରିବା ସବୁ ଅଛି, ଲେକିନ୍ କ'ଣ ଗ୍ୟାସ୍ ମିଳିପାରୁନି। ଗ୍ୟାସ୍ ଭାଇ ମିଳୁନି, ଭୋକ ଉପାସରେ ଡ୍ୟୁଟି ଯିବାକୁ ପଡ଼ୁଛି। କ'ଣଟା କରିବା ଆଉ? ଏଇ ଆମ ଗୋଟେ ମହାନ ବ୍ୟକ୍ତି। କ'ଣ କହିବାକୁ ଚାହୁଁଛନ୍ତି ଭାଇ ଆପଣ? କିଛି ନାହିଁ। ଭୋକ ଉପାସରେ ରହିବାକୁ ପଡ଼ିବ ନା ଆଜି? ହେଲେ ବାହାରେ ରହିଲେ କେତେ କଷ୍ଟ, ଟିକେ କୁହନି ଟିକେ। ହଁ। କିଛି କଷ୍ଟ। ହଁ, କଷ୍ଟ ଟୋଟାଲି ନାହିଁ ବାହାରେ ରହିଲେ। ଆଉ ଯେଉଁ ଭୋକ ଉପାସରେ ରହିବ। ଗାଁରେ ପିଲା ଥାଇକି କୁହନ୍ତି, ଭାଇ, ପଇସା କେତେ କମଉଛୁ ନା? ବାହାରେ ବୁଲି ଯାଉ। ବାହାରେ ସେ ଆସିକି ଭାଇ ଯାହା ରହିବ, ସେ ନିହାତି ଜାଣିପାରିବ ଯେ ବାହାରେ ରହିଲେ କେତେ କଷ୍ଟ। ଆଉ ଗ୍ୟାସ୍ ହିଁ ଟୋଟାଲି ମିଳୁନି। କ'ଣ ସେ ଯୁଦ୍ଧ ଫୁଦ୍ଧ ଚାଲିଛି। କ'ଣ କରିବା ଭାଇ? ଭୋକ ଉପାସରେ ରହିବାକୁ ପଡ଼ୁଛି। ଆଉ କଦଳୀ ଭାଇ ତିନିଟା କେତେ ଆଣିଛି ଦେଖନ୍ତୁ। ଏଇ ତିନିଟା କଦଳୀକୁ ଖାଇ ଦେଇକି ଡ୍ୟୁଟି ଯିବାର ଅଛି। ଆଉ ରହିଲି ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।